জগତରେ ମୁକ୍ତି ଯିଏ ଜଣେ ସିଏ ହଉଛି ତମ ସ୍ତ୍ରୀ। ସ୍ତ୍ରୀ ବିନା କେହି ମୁକ୍ତି ଦେବେନି। ନା ନା ନେଭର। ସେଇଦିନ ରାମାୟଣର ପୁରୁଷ ଯୁଗରେ ହୟଗ୍ରୀବ ବିଂଶ ବାହୁ ରାବଣର ପୁଅ ଇନ୍ଦ୍ରଜିତ ତପସ୍ୟା ଥାଏ କୁମ୍ଭିଲା ବଟ ମୂଳରେ। ଇନ୍ଦ୍ରଜିତ ତପସ୍ୟା କରୁଛି କୋଉଠି କରୁଛି? କୁମ୍ଭିଲା ବଟ ମୂଳରେ। କୁମ୍ଭିଲା ନାହିଁ ଆମେ କଣ କହିପାରିବା? ଆମ ଗାଁରେ ଗୋଟେ ଗହିର ଅଛି। ସେଇ ପଡ଼ିଆ ଭିତରେ ଗୋଟେ ବର ଗଛ ଅଛି। ସେ ବର ଗଛ ମୂଳରେ ଯେତେ ଲେବର ସବୁ ଅଛନ୍ତି ଘର କାମ କରିବାକୁ ଯାଉଛି ବିଲ କାମ କରିବାକୁ ସେଇଠି ବସନ୍ତି। ଲୋକମାନେ କାମ କରି ସାରିଲା ପରେ ସେଇଠିକି ଯାଇକି ତାଙ୍କୁ ପଇସା ମଗୁଲେ ମଜୁରୀ ଦିଅନ୍ତି। ସେ ବର ଗଛ ମୂଳରେ। ତେଣୁ ଲୋକମାନେ ମଜୁରୀ ଦେବାକୁ ସେ ଗହିର ନାଁ ହେଲା ମଜୁରୀ ଖିଆ ଗହିର। ମଜୁରୀ ଖିଆ ଗହିର। ମୁଁ ଖୋର୍ଦ୍ଧାରେ ପାଲା ଗାଉଥାଏ। ମୁଁ କହିଲି ବାବୁ ମୁଁ ହଳଦିଆ ଯିବି କୋଉ ପଟେ ଯିବି ନା ଘଇଟା ମାରି ଗହିର ଯିବି। ଘଇଟା ମାରି ଗହିର ନା କଣ ଆଉ କିଛି ନା ମିଳିଲାନି ଘଇଟା ମାରି ଗହିର। ନା ସାର୍ ଗୋଟାଏ ଲୋକ ଚାଷ କରୁଛି। ତା ସ୍ତ୍ରୀ ମୁଣ୍ଡରେ ପଖାଳ ପନ୍ଥା ଧରିକି ଆସେ। ଏ ମୂଲିଆ ଲୋକ ଯିଏ ଦୋଷା ପିଲା ଚାଷ କରୁଛି ତାକୁ ପ୍ରବଳ ଶୋଷ ହଉଛି। ଲୋକ ଏ ଦୋଷା ପିଲା ହାତରେ ଧରିଛି ଗୋଟେ କେନ୍ଦୁ କାଞ୍ଚନ ଡାକୁଛି ଶୀଘ୍ର ଆସ ନହେଲେ ମରିଯିବି। ଶୀଘ୍ର। ତା ସ୍ତ୍ରୀ ଭାବିଲା ଖାଇବା ଟିକେ ଡେରି କରିକି ଆଇଲୁ ମତେ 5 ଜଣ ଉଠେଇଲାଣି ବାଡ଼େଇବାକୁ କୁଆ ବାଡ଼ିଆ ବାଡ଼େଇବ ତ ବରଂ ସନ୍ଧ୍ୟାରେ ଗୋଡ଼ ହାତ ମୋଡ଼ିଦେବି ମୁଁ ଯାଉଛି। ସେ ଭାତ ବେଲାସ ସେଇଠୁ ଫୋପାଡ଼ି ଦେଇକି ପଳେଇଲା। ଲୋକଟା ଗହିର ଭିତରେ ମାଟି କାମୁଡ଼ିକି ମରିଗଲା। ସ୍ତ୍ରୀ ଦ୍ୱାରା ସ୍ୱାମୀ ମରିବା ତା ନାଁ ହେଲା ହଇତା ମାରି ଗହିର। ଏ ପୁରାଣରେ ଇନ୍ଦ୍ରଜିତ ଯୋଉ ପାତାଳ କଟକରେ ତପସ୍ୟା କଲା ଯୋଉ ଜାଗାରେ ସେଠି ଗୋଟେ ଚଣ୍ଡୀ ରହୁଥିଲା। ଚଣ୍ଡୀ କୋଉ ଚଣ୍ଡୀ? ସେ ନାଁଟା ହେଲା ନିକୁମ୍ଭିଲା ଚଣ୍ଡୀ। ଆମେ ଦେବତା କିଏ ଦେବତୀ କିଏ ଦେଖିନେ ଚଣ୍ଡୀଟି କିଏ? ସେ ହେଉଛି ଆପଣମାନଙ୍କ ସ୍ତ୍ରୀ। କଣ ଚଣ୍ଡୀ ଆମମାନଙ୍କ ସ୍ତ୍ରୀ? ଆମମାନଙ୍କ ସ୍ତ୍ରୀ ଗୋଟେ ଚଣ୍ଡୀ। କେମିତି ଚଣ୍ଡୀ? ସ୍ତ୍ରୀ କି ଚଣ୍ଡୀ କହିବୁ? ପ୍ରମାଣ ଦିଅ। ସେମିତି ନାରୀ ହଉଛି ଚଣ୍ଡୀ। କେମିତି ଚଣ୍ଡୀ? ଗଲା ଯାହାକୁ ତୁ ବିବାହ ହେଲୁ ସଂସାର ଛାଡ଼ି ଦେ ତୋତେ ଖାଉଅଛି କାଳ ରୂପୀ ହୋଇ ଯାହାକୁ ବାହା ହେଇଛି ନାଗୁଣି ଆଉ କେତେ ସ୍ନେହ କରୁଛି ସେ ମତେ ଆସୁଛି ମୁଁ ତାକୁ କଣ ଗୋଟେ ସ୍ନେହ କରୁଛି ମଲା ଅଧା ମାତ୍ରକେ ଦି ହଙ୍କା ବସିକି ଅଧା ବସିକି ଦି ହଙ୍କା ରବେ ଭଲ ଆଜି ଲଜାଣି ଯୋଉଟା କରୁଛି ଏଇଟା କହିବୁନୁ। ତୋ ସ୍ତ୍ରୀ ଗୋଟେ ଲାଗୁ ଆପଣଙ୍କ ସ୍ତ୍ରୀ ମୋ ସ୍ତ୍ରୀ ଜ୍ଞାନ ମୁଁ କହୁନି ଆଉ ବାଇଆ ବାବା ବାଇଆ ଗୀତାର ଧାରି କହିଲା ମାଟି ମୋହତେ ଧରାଇ ଦେଲା କାଳୁ ନାଗୁଣି ହେଦେଲା କାଳ ନାଗୁଣି ହେଦେଲା କାଳ ନାଗୁଣି ମାଇ ବଧରେ ମୋ ବଧ ତେର
କୁଟା ନାଚ ଏଟା। ଆଜାଦି ଢେଙ୍କି ଗୁଟା ନା ଢେଙ୍କି କୁଟା ନାଚ। ତୁ କିନି ବସ ମୋ କୁଟା ସତ କଥା କହିବି। ଆଜାଦି ସାଇନ୍ସ ପିଲାମାନେ ବସିଦେବେ ସେ ପାଲାରୁ କ'ଣ ବୁଝିବେ ସେମାନେ ପାଲାରୁ କ'ଣ ବୁଝିବେ ଏ ପୁରାଣକୁ ସେ ବିଶ୍ୱାସ କରିବେ ଅବଦୁଲ କାଲାମ ପୁରାଣକୁ ବିଶ୍ୱାସ କରିଛି ଏ ସାଇନ୍ସ ପିଲା କ'ଣ ବୁଝିବେ ମୁଁ ତା ପ୍ରମାଣ ଦଉଛି ଦିଅ ପ୍ରମାଣ। ସ୍ତ୍ରୀ କେମିତି ସ୍ୱାମୀକି ମାରୁଛି କେମିତି ମାରୁଛି? ଆମେ ପ୍ରତ୍ୟେକ ମଣିଷ ବିଜ୍ଞାନ କହେ 32 ଗୁଣ୍ଡା ବୋଲେ 32 ମୁଠା ଭାତ ଖାଇଲେ ହଁ ଆମ ଦେହରେ ଗୋଟିଏ ବିନ୍ଦୁ ରକ୍ତ ସୃଷ୍ଟି ହୁଏ। ହଁ 32 ବିନ୍ଦୁ ରକ୍ତ ଏକାଠି ହେଲେ ହଁ ଆମ ଦେହରେ ଗୋଟିଏ ବିନ୍ଦୁ ଚର୍ମ ବୋଲେ ଚମଡ଼ା ହୁଏ। ଚମଡ଼ା ହୁଏ। 32 ବିନ୍ଦୁ ଚର୍ମ ଏକାଠି ହେଲେ ହଁ ଆମ ଦେହରେ ଗୋଟିଏ ବିନ୍ଦୁ ମାଂସ ତିଆରି ହୁଏ। ମାଂସ ତିଆରି ହୁଏ। 32 ବିନ୍ଦୁ ମାଂସ ଏକାଠି ହେଲେ ହଁ ଆମ ଦେହରେ ଗୋଟିଏ ବିନ୍ଦୁ ଅସ୍ଥି ବୋଲେ ହାଡ଼ ସୃଷ୍ଟି ହୁଏ। ହାଡ଼ ହାଡ଼ 32 ବିନ୍ଦୁ ହାଡ଼ ଏକାଠି ହେଲେ ଆମ ଦେହରେ ଗୋଟିଏ ବିନ୍ଦୁ ମଜା ତମେ ଯୋଉ ମଟନ କିଣିକି ଆଣ ହଁ ମଟନ ମଟନ ଆମଟା ସବୁ ରହ କଣ୍ଟା ସବୁ ତାକୁ ଧରିକି ଶୁଖିନି ଶୋଷାଡ଼ି ଦଉ ତା ଭିତରେ ଯୋଉ ମଜା ସେ 32 ବିନ୍ଦୁ ହାଡ଼ ମେଲ୍ଟେ ହେଲେ ଗୋଟିଏ ବିନ୍ଦୁ ମଜା ହଁ ଆଉ 32 ବିନ୍ଦୁ ମଜା ଏକାଠି ହେଲେ ଏ ଦେହରେ ଗୋଟିଏ ବିନ୍ଦୁ ବୀର୍ଯ୍ୟ ବୋଲେ ବ୍ରହ୍ମ। ଆଉ ତୁ ଯେତେବେଳେ ତୁ ସ୍ତ୍ରୀ ସହିତ ସମ୍ପର୍କ ରଖୁ ସେତିକିବେଳେ ଅତି କମରେ ସ୍ତ୍ରୀ ସଙ୍ଗ କଲାବେଳେ ତୁ ଦେହରୁ 32 ବିନ୍ଦୁ ବୀର୍ଯ୍ୟ ତମେ ଆମ ସାର୍ ଧରି ଯାଉଛନ୍ତି ଆଉ କ'ଣ ସାର ଧରି ଯାଉଛି ସତ କଥା କହିଲି କ'ଣ ଧରି ଯାଉଛି ଦୁର୍ବଳ ହେଇଯାଉଛନ୍ତି ଆଉ। ତୁ ଭାରି ସମ୍ବଳ ଦୁର୍ବଳ ହେଇଯାଉଛନ୍ତି। ଆମ କ'ଣ କହିବ କଥା କହୁଛନ୍ତି କ'ଣ ଖରାପ ହଉଛି? ନିର୍ଲଜ ଦିନ ଭଲ ନାହିଁ। 32 ବିନ୍ଦୁ ବୀର୍ଯ୍ୟ ସ୍ତ୍ରୀ ସଙ୍ଗ କଲାବେଳେ ଅତି କମରେ ଖାଇ ନାଇଁ ଜଗତ ଆମେ ସଦାବେଳେ ପଢ଼ି ଜଳ ବହୁଳେ ନାଶ ଜଳ এই ପାଣି ଯୋଗୁ ଆମେ ବନୁ ବି ହଉ ସେ ପାଣି ଯାହାକୁ ପୁରୁଣା ଲୋକ ସବୁ ସ୍ୱାଦ କହିଲେ କି କହିବେ